ଜୟ ମା ଦୁର୍ଗା। ଶିବ ପାର୍ବତୀଙ୍କ ବାହାଘର, ସାରା ହିମାଳୟରେ ଗୁଞ୍ଜି ଉଠୁଛି ବାଜା ଧ୍ୱନିର ସ୍ୱର। ସବୁଆଡ଼େ ନିମନ୍ତ୍ରଣ ବାଣ୍ଟା ସରିଲାଣି ଦେବାଦେବୀ ମଧ୍ୟରେ। ମହାଦେବ ଆସିଲେ ତାଙ୍କ ବର ବେଶରେ ସାଜି, ଲେପି ହେଇଥିଲେ ସେ ଭସ୍ମରେ, ପିନ୍ଧିଥିଲେ ସେ ବାଘ ଛାଲ। ଏହା ଦେଖି ରାଜା ହିମାବନ ହେଲେ ଚିନ୍ତିତ ଆଉ ତାଙ୍କ ରାଣୀ ହଜେଇଲେ ତାଙ୍କ ଚେତା। ଏହା ଦେଖି ମା ପାର୍ବତୀ ହେଲେ ଦୁଃଖୀ, ଆସିଲେ ତାଙ୍କ ଉଗ୍ର ରୂପରେ। ଦଶ ହାତରେ ଥିଲା ଦଶ ଅସ୍ତ୍ର, ମୁଣ୍ଡରେ ଥିଲା ଘଣ୍ଟ ସ୍ୱରୂପ ମୁକୁଟ, ଲାଗିଥିଲା ସେଇଠି ଅର୍ଦ୍ଧ ଚନ୍ଦ୍ର। ସିଏ ହେଲେ ମା ଚନ୍ଦ୍ରଘଣ୍ଟା, ଯାହାକୁ ଆମେ ନବରାତ୍ରିର ତୃତୀୟ ଦିନ ପୂଜା କରୁ। ମା କହିଲେ ମହାଦେବକୁ, ଯଦି ତମେ ଏଇ ରୂପରେ ବିବାହ କରିବ, ଦେନ୍ ମୁଁ ବି ଏଇ ରୂପରେ ହିଁ ରହିବି। ଏହା ଶୁଣି ମହାଦେବ ମାଙ୍କର ରାଗ ଗଲେ ବୁଝି, ଆସିଲେ ନିଜକୁ ନିଜର ବର ବେଶରେ ସାଜି, ମାଙ୍କ ମନପସନ୍ଦର ରୂପରେ, ଆଉ ସମ୍ପନ୍ନ କଲେ ଏଇ ବିବାହ। ଜୟ ମା ଦୁର୍ଗା।